ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂତନ ଭିଡ଼ିଓ ନେଇ ଆସିଛି, ଯାହାକି ଏ ଭିଡ଼ିଓରେ ଆପଣ ବହୁତ କିଛି ଶିଖିପାରିବେ, ଯାହାକି ଭାରତୀୟ ସଂସ୍କୃତି ଓ ପରମ୍ପରା, ଲୋକବିଶ୍ୱାସ ଏବଂ ଟୋଟକାରେ ଏକ ନିଜସ୍ୱ ଓ ସ୍ୱତନ୍ତ୍ର ସ୍ଥାନ ରହିଛି। ବିଭିନ୍ନ ଶୁଭକାର୍ଯ୍ୟ, ବ୍ୟବସାୟ, ପାଠପଢ଼ା ଏବଂ ଚାକିରି କିମ୍ବା ରୋଜଗାର କ୍ଷେତ୍ରରେ ସଫଳତା ପାଇଁ ଗାଁ ଗଣ୍ଡାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନେ କେତେକ ପାରମ୍ପରିକ ଉପାୟ ବା ନିଜର ପାଳନ କରିଥାନ୍ତି। ଏହିସବୁ ପାରମ୍ପରିକ ବିଶ୍ୱାସ ମଧ୍ୟରୁ ଲେମ୍ବୁ ଓ ଲଙ୍କା କିମ୍ବା ଲେମ୍ବୁର ପ୍ରତିକାର ସବୁଠୁ ଅଧିକ ପ୍ରଚଳିତ ଏବଂ ଲୋକପ୍ରିୟ। ଆଜିର ଆଧୁନିକ ପ୍ରତିଯୋଗିତାମୂଳକ ଯୁଗରେ ଚାକିରି ପାଇବା ପାଇଁ କିମ୍ବା ଆୟ ବୃଦ୍ଧି କରିବା ସମସ୍ତଙ୍କ ପ୍ରଥମ ଲକ୍ଷ୍ୟ। ତେବେ କଠିନ ପରିଶ୍ରମ ଓ ଯୋଗ୍ୟତା ସହିତ ଅନେକ ସମୟରେ ଲୋକମାନେ ଭାଗ୍ୟର ସାଥ ପାଇବା ପାଇଁ ଲେମ୍ବୁ ସହ ଜଡ଼ିତ ଏହି ପ୍ରାଚୀନ ଲୋକବିଶ୍ୱାସ ଗୁଡ଼ିକୁ ଆପଣେଇଥାନ୍ତି। ଚାକିରି, କର୍ମସଂସ୍ଥାନ ଏବଂ ରୋଜଗାର ସହ ଜଡ଼ିତ ଲେମ୍ବୁର ବିଭିନ୍ନ ପାରମ୍ପରିକ ଲୋକବିଶ୍ୱାସ, ଏହାର କାରଣ, ସାମାଜିକ ଦୃଷ୍ଟିକୋଣ ଏବଂ ସଠିକ୍ ବିଚାରଧାରା ବିଷୟରେ ନିମ୍ନରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଲୋକ ପରମ୍ପରା ଓ ଜ୍ୟୋତିଷ ଶାସ୍ତ୍ରରେ ଲେମ୍ବୁକୁ ନକାରାତ୍ମକ ଶକ୍ତି ଦୂର କରିବାର ଏକ ଶକ୍ତିଶାଳୀ ମାଧ୍ୟମ ଭାବରେ ବିବେଚନା କରୁଛନ୍ତି। ଚାକିରି ଓ ରୋଜଗାର କ୍ଷେତ୍ରରେ ଆସୁଥିବା ବାଧାବିଘ୍ନକୁ ଏଡ଼ାଇବା ପାଇଁ ପ୍ରଚଳିତ କେତେକ ଗୁରୁତ୍ୱପୂର୍ଣ୍ଣ ଲୋକବିଶ୍ୱାସ ଆପଣାଇଥାନ୍ତି। ଚାକିରି ପାଇଁ ସାକ୍ଷାତକାର ଯିବା ସମୟରେ ଗୋଟିଏ ନିଖୁଣ ହଳଦିଆ ଲେମ୍ବୁରେ 4ଟି ଲବଙ୍ଗ ଫୁଟାଇ ନିଜ ପକେଟରେ କିମ୍ବା ବ୍ୟାଗରେ ରଖି ଯିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ବ୍ୟକ୍ତିର ଆତ୍ମବିଶ୍ୱାସ ବୃଦ୍ଧି ପାଏ, ମାନସିକ ଏକାଗ୍ରତା ରହେ ଏବଂ ଚାରିପାଖରେ ନକାରାତ୍ମକ ଶକ୍ତିର ପ୍ରଭାବ କମିଯାଏ, ଯାହା ସାକ୍ଷାତକାରରେ ସଫଳତା ଆଣିବାରେ ସାହାଯ୍ୟ କରେ। ନୂଆ ଚାକିରି ସ୍ଥାନ, ଦୋକାନ, କାର୍ଯ୍ୟାଳୟ କିମ୍ବା ନିଜର ବ୍ୟବସାୟିକ ପ୍ରତିଷ୍ଠାନ ମୁଖ୍ୟ ଦ୍ୱାରରେ 7ଟି କଞ୍ଚା ଲଙ୍କା ଏବଂ 1ଟି ସମେତ ଲେମ୍ବୁକୁ ସୂତାରେ ବାନ୍ଧି ଝୁଲାଇବାର ପରମ୍ପରା ଶହ ଶହ ବର୍ଷରୁ ଚାଲି ଆସିଛି, ଯାହାକି ଆପଣମାନେ ଅଧିକାଂଶ ଦୋକାନରେ ମଧ୍ୟ ଓଳାଇଥିବାର ଦେଖିଥିବେ। ପ୍ରଚଳିତ ବିଶ୍ୱାସ ଅନୁଯାୟୀ ଏହା ଦ୍ୱାରା ଖରାପ ନଜର ବା ଅନ୍ୟମାନଙ୍କର ଇର୍ଷାରୁ ବ୍ୟବସାୟ ଓ ରୋଜଗାର ରକ୍ଷା ପାଏ। ଶନିବାର କିମ୍ବା ମଙ୍ଗଳବାର ଦିନ ଏହାକୁ କରାଯାଏ ଏବଂ ଶନିବାର କିମ୍ବା ମଙ୍ଗଳବାର ଦିନରେ ଏହାକୁ ବଦଳାଯାଏ। ଯଦି କୌଣସି ବ୍ୟକ୍ତି ଦୀର୍ଘଦିନ ଧରି ଚେଷ୍ଟା କରି ମଧ୍ୟ ଚାକିରି ପାଆନ୍ତି ନାହିଁ, ତେବେ ଶନିବାର ଦିନ ଗୋଟିଏ ଲେମ୍ବୁକୁ 4 ଫାଳ କରି କୌଣସି ନିର୍ଜନ ଚାରିଛକରେ ଯାଇ ଛିଡ଼ା ହୋଇ ପ୍ରତି ଦିଗକୁ ଯାଇଥିବା ରାସ୍ତାକୁ ଗୋଟିଏ ଗୋଟିଏ ଲେମ୍ବୁର ପାଖୁଡ଼ାକୁ ଫିଙ୍ଗାଡ଼ି ଏକମୁହାଁ ହୋଇ ଘରକୁ ଫେରି ଆସିବେ। ବାଟରେ ମୁହଁ ବୁଲାଇ ପଛକୁ ଚାହିଁବେ ନାହିଁ। ଯଦି ଚାହିଁବେ, ତାହେଲେ ଆପଣଙ୍କ ତୋଟଟି କାମ କରିବ ନାହିଁ, ବରଂ ଆହୁରି ଆପଣଙ୍କୁ ଅନିଷ୍ଟ ହୋଇପାରେ। ତେଣୁ ଆପଣ ଚାରିଛକରେ ଛିଡ଼ା ହୋଇ ଲେମ୍ବୁର ପ୍ରତି ପାଖୁଡ଼ାକୁ ପ୍ରତି 4 ଦିଗକୁ ଯାଇଥିବା ରାସ୍ତାକୁ ଫିଙ୍ଗିବେ ଆଉ ଏକମୁହାଁ ହୋଇ ଘରକୁ ଆସି ଗୋଡ଼ ହାତ ଧୋଇ ମୁଣ୍ଡରେ ପାଣି ଛିଞ୍ଚି ଭଗବାନଙ୍କୁ ଧ୍ୟାନ କରିବେ ଯେ ମୁଁ ଯେଉଁ କାମଟି କଲି ତାହା ଅତିଶୀଘ୍ର ମୋର ଫଳପ୍ରଦ ହେଉ। ଏହାଦ୍ୱାରା ଭାଗ୍ୟରେ ଥିବା ଗ୍ରହଦୋଷ କିମ୍ବା ରୋଜଗାରର ମାର୍ଗରେ ଥିବା ଅଦୃଶ୍ୟ ବାଧା ସୂଚକ ଶକ୍ତି ଦୂର ହୋଇଯିବ ବୋଲି ଲୋକମାନେ ବିଶ୍ୱାସ କରି ଆସୁଛନ୍ତି। କେତେକ ପାରମ୍ପରିକ ବିଶ୍ୱାସ ଅନୁଯାୟୀ ରୋଜଗାରରେ ଅବନତି ହେଉଥିଲେ କିମ୍ବା ଚାକିରିରେ ପଦୋନ୍ନତି ହେଉନଥିଲେ ଲେମ୍ବୁକୁ ମୁଣ୍ଡ ଉପରେ 7 ବାର ବୁଲାଇ କୌଣସି ବହିଯାଉଥିବା ନଦୀ କିମ୍ବା ପାଣିରେ ମଧ୍ୟ ବିସର୍ଜନ କରିବାର ପ୍ରଚଳିତ ଅଛି। ଲେମ୍ବୁକୁ କେବଳ ପୂଜାପାଠ କିମ୍ବା ଟୋଟକାରେ ନୁହେଁ, ବରଂ ଆମର ପରମ୍ପରାରେ ଏହା ଏକ ଶୁଭ ଦ୍ରବ୍ୟ ଭାବରେ ଗ୍ରହଣ କରାଯାଉଛି। ଲେମ୍ବୁ ଦ୍ୱାରା ଖଟା ଏବଂ ଏହାର ଗନ୍ଧ ତୀବ୍ର ପାରମ୍ପରିକ ଭାବେ ବିଶ୍ୱାସ କରାଯାଏ। ଏହି ଖଟାର ଗନ୍ଧ ଦ୍ୱାରା ନକାରାତ୍ମକ ଶକ୍ତିମାନେ ଛାଡ଼ିକରି ସେ ସ୍ଥାନରୁ ପଳାଇଥାନ୍ତି, ଯାହାଦ୍ୱାରା କି ସେ ଜାଗାର ପରିବେଶରେ ଥିବା ଶାନ୍ତି, ଶୃଙ୍ଖଳା ଆଉ ପରିପୂର୍ଣ୍ଣ ହୁଏ। ଯେଉଁ ଜାଗାରେ ନକାରାତ୍ମକ ଶକ୍ତି ବାସ କରନ୍ତି ନାହିଁ, ସେଠାରେ ସୁଖ ଶାନ୍ତିର ଆଗମନ ହୋଇଥାଏ। ନକାରାତ୍ମକ ଶକ୍ତି ହେଉଛି ଅଲକ୍ଷ୍ମୀ, ସୁଖ ଶାନ୍ତି ବୈଭବର ଲକ୍ଷ୍ମୀ ହେଲେ ମା।
ତେଣୁ ଯେଉଁ ଜାଗାରେ ଆମେ ଅଲକ୍ଷ୍ମୀକୁ ବାହାର କରିପାରିବା ସେ ଜାଗାରେ ଆପେ ଆପେ ଲକ୍ଷ୍ମୀ ଆସିଯିବେ। ତେଣୁ ଲେମ୍ବୁର ପ୍ରାକୃତିକ ସୁଗନ୍ଧ ଦ୍ୱାରା ମଧ୍ୟ ନକାର ଶକ୍ତିରୁ ଆମେ ରକ୍ଷା ପାଇପାରିଥାଉ। ଲେମ୍ବୁ ସହ ଜଡ଼ିତ ଏହି ଲୋକବିଶ୍ୱାସ ଗୁଡ଼ିକ ସଂସ୍କୃତିର ଏକ ଅଂଶ, କିନ୍ତୁ କେବଳ ଏହା ଉପରେ ନିର୍ଭର କରି ରହିବା ବେଳେ କେବେ ହେଲେ ଯୁକ୍ତିଯୁକ୍ତ ନୁହେଁ। କାରଣ ଚାକିରି ଓ ରୋଜଗାର ପାଇଁ ଅସଲି କୁଞ୍ଚିକାଠି ହେଉଛି କଠିନ ପରିଶ୍ରମ, ଯୋଗ୍ୟତା ଏବଂ ଚେଷ୍ଟା, ନିରନ୍ତର ଚେଷ୍ଟା। ଯଦି ଆମେ ଚେଷ୍ଟା କରିବା ନାହିଁ ତାହେଲେ ଆମେ କାର୍ଯ୍ୟରେ ସଫଳ ହେବା ନାହିଁ। ତା ସହିତ ଏହି ଟୋଟକାକୁ ମଧ୍ୟ ଆପଣେଇବା, ଯାହାକି ଆମକୁ ସେ ସପୋର୍ଟିଂ କରିବ, ନକାର ଶକ୍ତି ଠାରୁ ରକ୍ଷା କରିବ। କେତେକ କ୍ଷେତ୍ରରେ ନକାର ଶକ୍ତି ଦ୍ୱାରା ମଧ୍ୟ ଆମର ହେଉଥିବା କାର୍ଯ୍ୟ ମଧ୍ୟ ବାଧା ଉପୁଜି ମଧ୍ୟ ବନ୍ଦ ହୋଇଯାଇଥାଏ। ତେଣୁ ଲୋକବିଶ୍ୱାସ କେବଳ ମାନସିକ ସପୋର୍ଟ କିମ୍ବା ଶୁଭାରମ୍ଭ ପାଇଁ ହୋଇପାରେ, କିନ୍ତୁ ଚାକିରି ପାଇବା ପାଇଁ ହେଲେ କିଛି ପରିଶ୍ରମ କରିବାକୁ ପଡ଼ିବ, ଯୋଗ୍ୟତା ହାସଲ କରିବାକୁ ପଡ଼ିବ, ଚେଷ୍ଟା କରିବାକୁ ପଡ଼ିବ। ଓଡ଼ିଶାର ସମେତ ସାରା ଭାରତରେ ଚାକିରି ଓ ରୋଜଗାର ପାଇଁ ଲେମ୍ବୁର ଏହି ପାରମ୍ପରିକ ଲୋକବିଶ୍ୱାସ ଆମ ସାଂସ୍କୃତିକ ଧାରାର ଏକ ଅଂଶ। ଏହା ମାନସିକ ସ୍ତରରେ ମଣିଷକୁ ଆଶାବାଦୀ କରିବାରେ ସଫଳତା କରେ। ତେବେ ଏହାକୁ କୌଣସି ଅନ୍ଧବିଶ୍ୱାସ ଆଡ଼କୁ ନ ନେଇ ଏହା ନିରାଶାଯୁକ୍ତ ସକାରାତ୍ମକ ପ୍ରତୀକ ଭାବେ ଗ୍ରହଣ କରିବା ଉଚିତ। ନିଜର ଶିକ୍ଷା, ପ୍ରସ୍ତୁତି, କର୍ମ ଓ ସଦୁପାୟ ଉପରେ ଭରସା ରଖିବା ସହିତ ନିଜ ପରମ୍ପରାକୁ ସମ୍ମାନ ଦେଇ ଆଗକୁ ବଢ଼ିଲେ ରୋଜଗାର ଓ ଜୀବନ ନିଶ୍ଚିତ ସଫଳ ମିଳିବ ବୋଲି ଆମର